ନମସ୍କାର, ଆମ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗରମ ଗରମ ଦିନରେ ଯଦି ଥଣ୍ଡା ଥଣ୍ଡା ରେସିପି ଆପଣ ବନେଇ ଖାଇନାହାନ୍ତି ନା, ତାହେଲେ ମୁଁ କହିବି ଆପଣ ବହୁତ କିଛି ମିସ୍ କରିଯିବେ। ଗରମ ଦିନ ସରିଯିବ, ଥଣ୍ଡା ଦିନ ଆସିଯିବ, କିନ୍ତୁ ଆଉ ଆପଣ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ବନେଇ ପାରିବେନି। ତେଣୁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବନେଇବା ଥଣ୍ଡା ଥଣ୍ଡା କ୍ରିମି କ୍ରିମି ମଲାଇଦାର ଆଇସ୍କ୍ରିମ୍। ଆପଣଙ୍କ ଘରେ ଥିବା 3 4ଟି ଜିନିଷରେ ଆପଣ ଅତି ସହଜରେ ଏହି ଆଇସ୍କ୍ରିମ୍କୁ ବନେଇ ପାରିବେ, ଯେଉଁଟାକି ବଜାରର ଆଇସ୍କ୍ରିମ୍ ଠାରୁ ବହୁତ କମ୍ ଖର୍ଚ୍ଚରେ ବନିପାରିବ ଆଉ ଖାଇବାକୁ ବଜାର ବାଲା ଆଇସ୍କ୍ରିମ୍ ଠାରୁ ବହୁତ ଗୁଣରେ ଟେଷ୍ଟି ରହିବ। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମକୁ ଆଇସ୍କ୍ରିମ୍ ବନେଇବାକୁ ହେଲେ ଏମିତି ଗୋଟେ ଭାରି ବା ମୋଟା କଡ଼େଇ ନେବାକୁ ପଡ଼ିବ। କଡ଼େଇ ଗରମ ହେବା ପରେ ଫ୍ଲେମ୍କୁ ଲୋ କରି ଆମେ ଏଥିରେ 2 ଚାମଚ ଚିନିକୁ କ୍ୟାରମାଲାଇଜ୍ କରିବା। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ କରିବାକୁ ଆରମ୍ଭ କଲାଣି। ୟାକୁ ଆମେ ଲାଲ କଲର୍ ଆସିବା ଯାଏ କ୍ୟାରମାଲାଇଜ୍ କରିବା। ଧ୍ୟାନ ରଖିବେ, ଚିନି ଯେମିତି ଆମର ଏଠି ପୋଡ଼ି ନଯାଏ। ଯେମିତି ଦେଖିବା ଚିନିରୁ ଆମର ବଢ଼ିଆ ଲାଲ କଲର୍ ଗୋଟେ ଆସିଗଲାଣି, ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେବା ପରେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। ଏଠି ମୁଁ ମାର୍କେଟର ପ୍ୟାକେଟ୍ ବାଲା କ୍ଷୀର ନେଇଛି। ଏଇ ଜାଗାରେ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ବହୁତ ବଢ଼ିଆ ଆଇସ୍କ୍ରିମ୍ ବନିବ। ମୁଁ ଏଠି 2 ଲିଟର କ୍ଷୀର ନେଇଛି। ସବୁ କ୍ଷୀରକୁ ଏବେ କଡ଼େଇରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ କ୍ଷୀରକୁ ଫୁଟେଇବା ପାଇଁ ଛାଡ଼ିବା। କ୍ଷୀର ଆମର ଫୁଟିବା ଆରମ୍ଭ ହେଲାଣି। ଏବେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା, କ୍ଷୀରକୁ ଫୁଟିବାକୁ ଛାଡ଼ିବା। ଏପଟେ ଆମେ ଆଇସ୍କ୍ରିମ୍ ପାଇଁ ଗୋଟିଏ ମିକ୍ସଚର୍ ପାଉଡ଼ର ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ଚିନି, କିଛି କାଜୁ, କିଛି ଚିନାବାଦାମ, ତା ସହିତ ଆଉ କିଛି ଆଲମଣ୍ଡକୁ ଦେଇ, ତା ସହିତ 1 କପ୍ ମିଲ୍କ ପାଉଡ଼ର, ଏସବୁକୁ ନେଇ ଏବେ ମିକ୍ସଚର୍ ଜାର୍ରେ ଦେଇଦେବା ଏବଂ ଏହାର ଗୋଟିଏ ଫାଇନ୍ ପାଉଡ଼ର ବନେଇ ନେବା। ଏବେ ଆଇସ୍କ୍ରିମ୍ ପାଇଁ ଆମର ମିକ୍ସଚର୍ ପାଉଡ଼ର ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଯେଉଁ କ୍ଷୀର ଆମେ ଫୁଟଉଥିଲେ ସେ କ୍ଷୀର ଆମର ମରି ମରି 1 ଲିଟର ହେଇଗଲାଣି। ଏବେ ଏ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯେଉଁ ମିକ୍ସଚର୍ ଆମେ ରେଡ଼ି କରିଥିଲେ ସେ ମିକ୍ସଚର୍କୁ ଏଥିରେ ଧୀରେ ଧୀରେ ଚାମଚରେ ଅଧା ଅଧି ମିକ୍ସଚର୍ ଏଠି ଆଡ଼୍ କରିନେବା। ଆଉ ଅଧା ମୁଁ ରଖୁଛି, କ'ଣ କରିବି ପରେ ଦେଖେଇ ନେବି। ଏଥିରେ ଏବେ ଅଧ ଚାମଚ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେବା। ଏଇ ଯେଉଁ କ୍ଷୀରର ମିକ୍ସଚର୍ ଆମର ହେଲା, ଏଥିରୁ ମୁଁ ଏବେ ଅଧା କ୍ଷୀରକୁ କଡ଼େଇରୁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ କଡ଼େଇରୁ ଅଧା କ୍ଷୀରକୁ ବାହାର କରି ନେଉଛି। ଏଇ ଯେଉଁ କ୍ଷୀରକୁ ମୁଁ ବାହାର କଲି, ଏ କ୍ଷୀରକୁ ମୁଁ ପରେ କାମରେ ଲଗେଇବି, ଆପଣଙ୍କୁ ଦେଖେଇ ନେବି। ଏହାପରେ ବାକିତକ ମିକ୍ସଚର୍କୁ କ୍ଷୀରରେ ଆଡ଼୍ କରି ନେଉଛି। ଏବେ ଏଇ ମିକ୍ସଚର୍କୁ ମିଶାଇବା ପରେ କ୍ଷୀରକୁ ଭଲ ଭାବେ ଚଲେଇ ଚଲେଇ ଫେଣ୍ଟି ମିଶାଇ ନେବା, ଯେମିତିକି ଟିକେ ବି ଲମ୍ସ ନ ରହେ। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରି କ୍ଷୀରକୁ 2 3 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଏହାଦ୍ୱାରା କ୍ଷୀରର ମିକ୍ସଚର୍ ଆମର ବହଳିଆ ଆଉ କ୍ରିମି କ୍ରିମି ଟେକ୍ସଚର୍ ବନିଯିବ। ଏଇଠି କ୍ଷୀରକୁ 2 3 ମିନିଟ୍ ଖଣ୍ଡେ ଆଉ ଫୁଟେଇବା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ୍ଷୀରର ଟେକ୍ସଚର୍କୁ କେତେ କ୍ରିମି କ୍ରିମି ବନିଛି। ଏମିତିରେ ତ ଖାଇବାକୁ ଇଏ ବହୁତ ଟେଷ୍ଟି ରହିବ। ଆଇସ୍କ୍ରିମ୍ ସେଟ୍ ହେଇଗଲା ପରେ ଏହା ସୁପର ଟେଷ୍ଟି ବନିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଥଣ୍ଡା ହେବା ପାଇଁ ୟାକୁ ଅଧଘଣ୍ଟା ଛାଡ଼ିବା। ଅଧଘଣ୍ଟା ପରେ ଏଠି ଦେଖନ୍ତୁ, 2 ପ୍ରକାର ଆଇସ୍କ୍ରିମ୍ର ବେସ୍ 2ଟି ବାଉଲରେ ରେଡ଼ି ଅଛି। ଏହି ପତଲା ବାଲା ଆଇସ୍କ୍ରିମ୍ ବେସ୍କୁ ଏହି ଡିସ୍ପୋଜେବଲ୍ ଟି କପ୍ରେ ଦେଇ ଷ୍ଟିକ୍ ବାଲା କୁଲଫି ଆଇସ୍କ୍ରିମ୍ ବନେଇବା। ଏଇ ଯେଉଁ ଗାଢ଼ା ବାଲା ଆଇସ୍କ୍ରିମ୍ ବେସ୍କୁ ଆପଣ ଦେଖୁଛନ୍ତି, ୟାକୁ ଆମେ ନେଇ ମଟକା ବାଲା ମଲାଇ ଆଇସ୍କ୍ରିମ୍ ବନେଇବା। 5ଟି ମଟକା ଏଠି ଆମର ରେଡ଼ି ଅଛି। ଆମେ ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଡ୍ରାଏ ଫ୍ରୁଟ୍ ଦିଆ ହେଇଗଲା ପରେ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ର ଯେଉଁ ବେସ୍ ଆମର ରଖିଥିଲି ସେ ବେସ୍କୁ ଧୀରେ ଧୀରେ ସବୁ ମଟକାରେ ମୁଁ ଭରି ନେଉଛି। ମଟକା ଆମର ଫିଲ୍ଅପ୍ ହେଇଗଲା ପରେ ଏଠି ପ୍ରତି ମଟକା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଡେକୋରେଟ୍ କରିନେବା। ଏସବୁ ପରେ ଆମେ ମଟକା ଉପରେ ଆଲୁମିନିୟମ ଫଏଲ୍କୁ ଦେଇ ମଟକାକୁ କଭର୍ କରିନେବା। ଏହାପରେ ଆମେ ଷ୍ଟିକ୍ ବାଲା କୁଲଫିର ପ୍ରିପାରେସନ୍ କରିନେବା। ଏହି କପ୍ ଭିତରେ କିଛି ଡ୍ରାଏ ଫ୍ରୁଟ୍କୁ ଦେଇ ରଖିଥିବା ଆଇସ୍କ୍ରିମ୍ର ବେସ୍କୁ ଫିଲ୍ଅପ୍ କରିନେବା। ସବୁ କପ୍ ଆମର ଫିଲ୍ଅପ୍ ହୋଇସାରିବା ପରେ ଆଉ ଉପରେ ଆମେ କିଛି କିଛି ଡ୍ରାଏ ଫ୍ରୁଟ୍କୁ ପୂର୍ବ ପରି ଡେକୋରେଟ୍ କରିନେବା। ତ ଏଇଠି ଆଲୁମିନିୟମ ଫଏଲ୍କୁ ପୂର୍ବ ପରି ସବୁ କପ୍ ଉପରେ କଭର୍ କରିନେବା। ତାପରେ ନାଇଫ୍ ସାହାଯ୍ୟରେ ତାର ମଝିରେ ଟିକେ ଟିକେ ହୋଲ୍ କରି ନେଇ ଆମେ ଷ୍ଟିକ୍ ସବୁକୁ ଭରି ନେବା। ତ ଏଇଠି ଦେଖନ୍ତୁ, ସବୁ ଷ୍ଟିକ୍ ଆମେ କପ୍ ଭିତରେ ଭରି ନେବା ପରେ ଦୁଇ ପ୍ରକାର ଆଇସ୍କ୍ରିମ୍ ଆମର ରେଡ଼ି ଅଛି ଫ୍ରିଜର ଭିତରେ ରହିବା ପାଇଁ। ଏହି ଆଇସ୍କ୍ରିମ୍କୁ ଆମେ ଜମେଇବା ପାଇଁ 7ରୁ 8 ଘଣ୍ଟା ଡିପ୍ ଫ୍ରିଜର ଭିତରେ ରଖିନେବା। 7ରୁ 8 ଘଣ୍ଟା ପରେ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି। ଏଥିରେ ଥିବା ଆଲୁମିନିୟମ ଫଏଲ୍କୁ ଆମେ ଫାଷ୍ଟ ବାହାର କରିନେବା। ତାପରେ ଏଠି ସାଇଡ଼କୁ ଟିକେ କଇଁଚିରେ କାଟି ନେବା, ଅତି ସହଜରେ ବାହାରି ଆସିବ। କେହି ବି କହିବେନି ଘର ତିଆରି ଆଇସ୍କ୍ରିମ୍ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଆଇସ୍କ୍ରିମ୍ ଆମର ବନିଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଏହାପରେ ଆମେ ମଟକା ଆଇସ୍କ୍ରିମ୍ ପାଖକୁ ଯିବା। ଏଠି ଦେଖନ୍ତୁ, ମଟକା ଆଇସ୍କ୍ରିମ୍ ଆମର ବହୁତ ବଢ଼ିଆ ଭାବେ ଜମିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଇସ୍କ୍ରିମ୍ ଆମର ଜମିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ବି ଠିକ୍ ଏମିତି ଭାବେ ଆଇସ୍କ୍ରିମ୍ ଜମେଇ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍, ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଅନେକ ଦର୍ଶକ ବନ୍ଧୁ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ସେତିକ କାମ ନିଶ୍ଚୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଆସିବି ଗୋଟିଏ ନୂଆ ଡେଲିସିୟସ୍ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।